ଆଜିର ଭିଡିଓରେ ଡିସ୍କସ୍ କରିବା ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ବିଷୟରେ। ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସର ଜଣେ ଅଦ୍ୱିତୀୟ ଏବଂ ମହାନାୟକ। ଓଡ଼ିଶାର ଏହି ଗୌରବ ସେହି ସମୟରେ ବ୍ରିଟିଶ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ଯେତେବେଳେ ସାରା ଦେଶରେ ଇଂରେଜମାନଙ୍କର ପ୍ରଭାବ ବଢ଼ିବାରେ ଲାଗିଥିଲା। ନିଜର ଅସୀମ ସାହସ, ରଣକୌଶଳ ଏବଂ ଦେଶପ୍ରେମ ପାଇଁ ସେ ଇତିହାସରେ ଅମର ହୋଇ ରହିଛନ୍ତି। ସୁରେନ୍ଦ୍ର ସାଏ 1809 ମସିହା ଜାନୁଆରୀ 23 ତାରିଖରେ ସମ୍ବଲପୁର ନିକଟସ୍ଥ ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଧର୍ମ ସିଂ ଏବଂ ମାତାଙ୍କ ନାମ ରେବତୀ ଦେବୀ ଥିଲା। ସେ ସମ୍ବଲପୁର ଚୌହାନ ରାଜବଂଶର ଜଣେ ଦାୟଦ ଥିଲେ। ପିଲାଦିନୁ ସେ ଅସ୍ତ୍ରଶସ୍ତ୍ର ଚାଳନା, ଘୋଡ଼ା ଚଢ଼ା ଓ ଗରିଲା ଯୁଦ୍ଧ ବିଦ୍ୟାରେ ନିପୁଣ ଥିଲେ। 1827 ମସିହାରେ ସମ୍ବଲପୁର ରାଜା ମହାରାଜା ସାଏଙ୍କ ନିଃସନ୍ତାନ ମୃତ୍ୟୁ ପରେ ଉତ୍ତରାଧିକାରୀ ସୂତ୍ରରେ ସୁରେନ୍ଦ୍ର ସାଏ ରାଜଗାଦୀର ପ୍ରକୃତ ହକଦାର ଥିଲେ, କିନ୍ତୁ ବ୍ରିଟିଶ ସରକାର ତାଙ୍କୁ ବଞ୍ଚିତ କରି ନିଜର ଜଣେ କଠପୁତଲି ରାଜା ବନାଇଲେ। ଏହି ଅନ୍ୟାୟ ବିରୋଧରେ ସୁରେନ୍ଦ୍ର ସାଏ ମାତ୍ର 18 ବର୍ଷ ବୟସରେ ବିଦ୍ରୋହ ବନି ଜାଳିଥିଲେ। ସେ ସ୍ଥାନୀୟ ଜମିଦାର ଓ ଆଦିବାସୀମାନଙ୍କୁ ଏକାଠି କରି ଏକ ଶକ୍ତିଶାଳୀ ସେନା ଗଠନ କରିଥିଲେ। ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରୁଥିବା ସମୟରେ 1840 ମସିହାରେ ସେ ଗିରଫ ହୋଇ ହଜାରୀବାଗ ଜେଲରେ ବନ୍ଦୀ ହେଲେ, କିନ୍ତୁ 1857 ମସିହାର ସିପାହୀ ବିଦ୍ରୋହ ସମୟରେ ବିଦ୍ରୋହୀମାନେ ଜେଲ ଭାଙ୍ଗିବା ଫଳରେ ସୁରେନ୍ଦ୍ର ସାଏ ମୁକ୍ତ ହୋଇ ପୁଣି ସମ୍ବଲପୁର ଫେରି ଆସିଥିଲେ। ସେଠାରେ ସେ ପୁନର୍ବାର ବ୍ରିଟିଶ ଶାସନ ବିରୋଧରେ ଗରିଲା ଯୁଦ୍ଧ ଆରମ୍ଭ କଲେ। ତାଙ୍କ ଭୟରେ ଇଂରେଜ ସେନା କମ୍ପି ଉଠୁଥିଲା। ବ୍ରିଟିଶ ସରକାର ସୁରେନ୍ଦ୍ର ସାଏଙ୍କୁ ସାମ୍ନାସାମ୍ନି ଯୁଦ୍ଧରେ ପରାସ୍ତ କରିବା ଅସମ୍ଭବ ମନେକରି ବିଶ୍ୱାସଘାତକତାର ସାହାରା ନେଲେ। 1864 ମସିହାରେ ତାଙ୍କୁ ଗୋପନରେ ଗିରଫ କରାଯାଇ ମଧ୍ୟପ୍ରଦେଶର ଅସିରଗଡ଼ ଦୁର୍ଗରେ ବନ୍ଦୀ କରି ରଖାଗଲା। ସେହି ଦୁର୍ଗର କାଳ କୋଠରୀରେ ଦୀର୍ଘ 20 ବର୍ଷ ବନ୍ଦୀ ଜୀବନ କାଟିବା ପରେ 1884 ମସିହା ଫେବୃଆରୀ 28 ତାରିଖରେ ଏହି ମହାନ ବୀର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବୀର ସୁରେନ୍ଦ୍ର ସାଏ ଥିଲେ ସ୍ୱାଧୀନତା ସଂଗ୍ରାମର ଜଣେ ଅପରାଜୟ ଯୋଦ୍ଧା, ଯିଏ ନିଜ ଜୀବନ ଅଧିକାଂଶ ସମୟ ଦେଶ ପାଇଁ ଜେଲରେ କାଟିଥିଲେ। ତାଙ୍କର ଏହି ଅତୁଳନୀୟ ତ୍ୟାଗ ଓ ଦେଶପ୍ରେମ ଆଜି ବି ପ୍ରତ୍ୟେକ ଓଡ଼ିଆ ତଥା ଭାରତୀୟ ହୃଦୟରେ ପ୍ରେରଣା ଯୋଗାଉଛି। ତାଙ୍କ ସ୍ମୃତିରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଏବଂ ବୁର୍ଲା ବୈଷୟିକ ବିଶ୍ୱବିଦ୍ୟାଳୟକୁ VSSUT ନାମରେ ନାମିତ କରାଯାଇଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କରିଦେବ। ଯଦି କ୍ୱେଶ୍ଚିନ୍ସ ଅଛି କମେଣ୍ଟ ଲେଖିଦେବ, ଆନ୍ସର କରିବା। ଭିଡ଼ିଓ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଏ। ରହୁଛି ଦେଖା ହବ ଭିଡ଼ିଓରେ। ନମସ୍କାର।